ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଶିବ ଆଶିଷ ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଧ୍ୟାତ୍ମ ମାର୍ଗକୁ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଜାଣିବା, ଲୋକମାନେ ଦାରିଦ୍ରତାରୁ ମୁକ୍ତି କିପରି ପାଇବେ। ଅନେକ ଲୋକ କୁହନ୍ତି, ମନ ଦୁଃଖ କରି ବସିଥିବେ, କହିବେ, କ'ଣ କରିବି, ଭଗବାନଙ୍କର କୃପାରୁ ମୁଁ ଦାରିଦ୍ରତା ପ୍ରାପ୍ତି କରିଛି, ଅଭାବ ଅସୁବିଧାରେ ରହିଛି। ତେଣୁକରି ସେ ଦାରିଦ୍ରତାକୁ ମୁକ୍ତି, ଦାରିଦ୍ରତା କିପରି ହୋଇଥାଏ, ଜଣେ ମଣିଷକୁ ଦାରିଦ୍ରତା କିପରି ପ୍ରାପ୍ତି ହୋଇଥାଏ, କାହିଁକି ଦାରିଦ୍ରତା ଭୋଗ କରିଥାଏ, ସେ ବିଷୟରେ ଆଗେ ଜାଣିବା। ତାପରେ ଦାରିଦ୍ର୍ୟର ନିରାକରଣ କିପରି କରିବା। ଦାରିଦ୍ରତା ଭୋଗ ହୋଇଥାଏ ଯେଉଁମାନଙ୍କ ଜାତକରେ ଗୁରୁଚାଣ୍ଡାଳ ଦୋଷ, ଶନି ପଞ୍ଚମରେ ଏବଂ ଶନି ଓ ଚନ୍ଦ୍ର ଯୋଗ ଥାଏ, ଏମାନଙ୍କୁ ଦାରିଦ୍ରତା ପ୍ରାପ୍ତ ହୁଏ। ଆଉ ମଧ୍ୟ ଗୃହର ବାସ୍ତୁ ଦୋଷ ଥିଲେ, ଯାହାର ଗୃହ ବିନା ବନ୍ଧରେ ହେଇଥିବ, ବାସ୍ତୁ ଠିକ୍ ନଥିବ, ସେ ବାସ୍ତୁ ଦୋଷ ପାଇଁ ବି ସେ ପରିବାରର ଦାରିଦ୍ରତା ପ୍ରାପ୍ତ ହେଇଥାଏ। ଧନ ସମ୍ପତ୍ତି ଆଗରୁ ଥିବ, କିନ୍ତୁ ବାସ୍ତୁ ଦୋଷ ପାଇଁ ଭୁଲ, କୌଣସି ଏକ ଭୁଲ, ଛୋଟିଆ ଭୁଲ ପାଇଁ ଦାରିଦ୍ରତା ଧୀରେ ଧୀରେ ଧନ ସମ୍ପତ୍ତି ନଷ୍ଟ ହେଇକି ଦାରିଦ୍ରତା ପ୍ରାପ୍ତି ହେଇଥିବ। ସେ ଦାରିଦ୍ରତାର ନିରାକରଣ କିପରି କରିବା, ଗୋଟେ ଛୋଟିଆ କଥା ତ କହିବି, ଶୁଣନ୍ତୁ। ଶିବ ପାର୍ବତୀ ଦିନେ ବସି ବାର୍ତ୍ତାଳାପ କରୁଥିବା ସମୟରେ ଶିବ କହିଲେ, ବ୍ରହ୍ମାଙ୍କର ସୃଷ୍ଟିରେ କୌଣସି ଜିନିଷ ଅସମ୍ଭବ ନୁହେଁ। ବ୍ରହ୍ମା ଖାଦ୍ୟ ଯୋଗେଇଛନ୍ତି, ଖାଦ୍ୟ ଖାଉଛନ୍ତି, ଅନ୍ନ ଅଛି, କୌଣସି କାହାରି ପାଇଁ କେହି ଇଏ ହେବେନି। ନାରୀଙ୍କ ପାଇଁ କିଛି, ନାରୀଙ୍କ ଉପରେ କଥା ଆସିଲେ ମା ପାର୍ବତୀ ତାର କିଛି ନା କିଛି ଏପରି ଗୋଟେ ସମସ୍ୟା ସୃଷ୍ଟି କରିବେ, ଯାହାକି ଶିବ ସବୁବେଳେ ପାର୍ବତୀଙ୍କୁ ଯାଇ କ୍ଷମା ପ୍ରାର୍ଥନା କରନ୍ତି ଏବଂ ସ୍ୱାଗତ କରିଥାନ୍ତି। ଏତେ କଥା ହେବା ଦ୍ୱାରା ପାର୍ବତୀ ରାଗିକି କ'ଣ କଲେ, ପଳେଇଗଲେ। ଯେତେବେଳେ ପାର୍ବତୀ ରାଗିକି ଛାଡ଼ିକି ପଳେଇଗଲେ, ସେଇଠୁ ଶିବ ମଧ୍ୟ କୈଳାସରେ ଅନ୍ନ ମିଳିଲା ନାହିଁ, ଶିବ ବି ଖାଇଲେନି, ସାରା ସଂସାରରେ ଅନ୍ନ ବି ମିଳିଲାନି। ସବୁଆଡ଼େ ହାହାକାର ସୃଷ୍ଟି ପଡ଼ିଲା। ସମସ୍ତେ ତ୍ରାହି ତ୍ରାହି ଡାକିବାରୁ ଶିବ ଯାଇକି ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ। ବିଷ୍ଣୁଙ୍କୁ କହିଲେ, ପାର୍ବତୀ ଏଇଭଳିଆ ଏଇଭଳିଆ କଥା ଦ୍ୱାରା ପାର୍ବତୀ ମୋତେ ଛାଡ଼ିକି ପଳେଇଛନ୍ତି, ମୁଁ ଖାଇବାକୁ ପାଉନାହିଁ, ଆଉ ସଂସାରରେ ବି ଅଭାବରେ ପଡ଼େ। ସେଇଠୁ ବିଷ୍ଣୁ ତ ମାୟା ବି, ସବୁ ମାୟାର ମୂଳ ହେଉଛନ୍ତି ବିଷ୍ଣୁ। ସେ ସବୁ ଲୀଳାକୁ ପ୍ରକଟ କରିବା ପାଇଁ କିଛି ନା କିଛି ମାୟା ସୃଷ୍ଟି କରିଥାନ୍ତି। ତେଣୁକରି ସିଏ କହିଲେ, କେହି ତ ଜଣେ ଗୋଟେ ସ୍ତ୍ରୀ ଲୋକ କାଶୀରେ ଅନ୍ନ ରୋଷେଇ ରନ୍ଧନ କରି, ରାନ୍ଧିକି ଲୋକମାନଙ୍କୁ ଭୋଜନ ଦେଉଛି। ତମେ ଯାଅ, ସେଇ ତାଙ୍କରି ପାଖରୁ ଅନ୍ନ ଆଣି ସଂସାରରେ ଦେଇଦେବ, ଆଉ ସଂସାରରେ କେହି ଉପାସ ରହିବେ ନାହିଁ। ଶିବ ଯାଇ କାଶୀରେ ପହଞ୍ଚିଲେ। କାଶୀରେ ଯାଇ ପହଞ୍ଚିବା ବେଳକୁ ଦେଖିଲେ, ପାର୍ବତୀ ଅନ୍ନପୂର୍ଣ୍ଣାଙ୍କ ରୂପ ଧରି ସେଠି ଅନ୍ନ ରାନ୍ଧି ଲୋକମାନଙ୍କୁ ପ୍ରସାଦ ବଣ୍ଟନ କରୁଛନ୍ତି। ସେଇଠି ଶିବ ପାର୍ବତୀଙ୍କୁ ମନେଇ ତାଙ୍କ ପାଖରୁ ଅନ୍ନ ସଂସାର ପାଇଁ ମାଗିକି ଆଣିକି ସଂସାରରେ ବଣ୍ଟନ କରିବା ଦ୍ୱାରା ସଂସାରରେ ସେବେଠାରୁ ଆଉ ଅନ୍ନ ଅସୁବିଧା ନାହିଁ। ତେଣୁକରି ସେଇ ପାର୍ବତୀଙ୍କର ଅନ୍ୟ ରୂପ ହେଉଛି ଅନ୍ନପୂର୍ଣ୍ଣା, ଯିଏ ଅନ୍ନଦାତା, ଅନ୍ନ ଦିଅନ୍ତି। ତେଣୁକରି ଯାହାର ଦାରିଦ୍ରତା ଥାଏ, ଯାହାର ଘରେ ସବୁ ରୋଜଗାର କରିବା ପାଇଁ ଇଚ୍ଛା ହେଉନଥିବା ଲୋକ ବା ଅସୁବିଧା, ଭୋଜନ ସବୁବେଳେ ଅସୁବିଧା, ଧନ ସମ୍ପତ୍ତି ନଥିବା ଲୋକ, ସେ ଯେ ନିତ୍ୟ ନୈମିତିକ ଭାବେ ବ୍ରହ୍ମ ମୁହୂର୍ତ୍ତରେ କିମ୍ବା ସନ୍ଧ୍ୟା କାଳରେ ଦେବୀ ଅନ୍ନପୂର୍ଣ୍ଣା, ସେଇ ପାର୍ବତୀଙ୍କର ସ୍ୱରୂପ ଦେବୀ ଅନ୍ନପୂର୍ଣ୍ଣାଙ୍କର ସ୍ତୋତ୍ର ଯଦି ପଠନ କରନ୍ତି ସକାଳେ ଆଉ ସନ୍ଧ୍ୟାବେଳେ, ନିଶ୍ଚିତ ତାଙ୍କ ଗୃହରେ ଧନ ବର୍ଷା ହେବ, ଅନ୍ନର ଅଭାବ କେବେ ବି ରହିବ ନାହିଁ, ସବୁବେଳେ ସୁଖ ଶାନ୍ତିରେ ଜୀବନଯାପନ କରିବେ। ଅନ୍ନପୂର୍ଣ୍ଣାଙ୍କର ସ୍ତୋତ୍ରଟି ମୁଁ ଗୋଟିଏ ସ୍ତୋତ୍ର ଆପଣଙ୍କୁ ଗାଇକି ଶୁଣାଉଛି, ଆଉ ଅନ୍ୟ ମାନ ସ୍ତୋତ୍ରମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଦେଖିଦେବେ। କେଡ଼େ ସୁନ୍ଦର ସ୍ତୋତ୍ର ଦେଖନ୍ତୁ। ଓମ୍ ନିତ୍ୟାନନ୍ଦ କରି ବରାଭୟ କରି ସୌନ୍ଦର୍ଯ୍ୟ ରତ୍ନା କରି ନିର୍ଧୁତାଖିଲ ଘୋର ପାବନ କରି ପ୍ରତ୍ୟକ୍ଷ ମାହେଶ୍ୱରୀ ପ୍ରାଳେୟାଚଲ ବଂଶ ପାବନ କରି କାଶୀପୁରାଧୀଶ୍ୱରୀ ଭିକ୍ଷାଂ ଦେହି କୃପାବଲମ୍ବନ କରି ମାତା ଅନ୍ନ ପୂର୍ଣ୍ଣେଶ୍ୱରୀ। ମାତା ଅନ୍ନ ପୂର୍ଣ୍ଣେଶ୍ୱରୀ। ନିତ୍ୟାନନ୍ଦ କରି ବରାଭୟ କରି ସୌନ୍ଦର୍ଯ୍ୟ ରତ୍ନା କରି, ନିତ୍ୟ ଯେ ଆନନ୍ଦ ଦିଏ, ତାଙ୍କରି କୃପାରେ ସବୁବେଳେ ତମ ଗୃହରେ ଆନନ୍ଦ ପ୍ରାପ୍ତି ହୁଏ। ଅନ୍ନରେ କେବେ ଅଭାବ ରହିବ ନାହିଁ, ଧନରେ କେବେ ଅଭାବ ନାହିଁ, ଦାରିଦ୍ରତା ନିଶ୍ଚିତ ଦୂର ହେବ, ପ୍ରସନ୍ନତା ପ୍ରାପ୍ତି ନିଶ୍ଚିତ ହେବ, ଧନର ବର୍ଷା ଗୃହରେ ନିଶ୍ଚିତ ହେବ। ଦେଖନ୍ତୁ, ଏଇ ଅନ୍ନପୂର୍ଣ୍ଣାଙ୍କ ସ୍ତୋତ୍ର ସକାଳେ ସନ୍ଧ୍ୟା ଯଦି ଆପଣ ନିତ୍ୟ ନୈମିତିକ ଭାବେ ସ୍ତୋତ୍ର ପ୍ରାର୍ଥନା ପାଠ କରନ୍ତି, ନିଶ୍ଚିତ ଆପଣଙ୍କର ଅନ୍ନ କଷ୍ଟ ଦୂର ହେବ, ଦାରିଦ୍ର୍ୟ ମଧ୍ୟ ଦୂର ହେବ। ଏହାକୁ ନିଶ୍ଚୟ କରନ୍ତୁ, ଦେଖିବେ। ବେଶୀ ମାସେଟି କରନ୍ତୁ, ମାସ ଭିତରେ ଆପଣ ନିଶ୍ଚିତ ଉପଲବ୍ଧ କରିବେ ଆପଣଙ୍କର କିଛି ନା କିଛି ଶୁଭଫଳ ପ୍ରାପ୍ତି ହେଉଛି, ଆଉ ମନ ମଧ୍ୟ ଶାନ୍ତି ପ୍ରାପ୍ତି ହେଉଛି, ଗୃହରେ ଅଶାନ୍ତି ଦୂର ହେଇଯାଉଛି। ଏହା ନିଶ୍ଚୟ କରନ୍ତୁ, ଆପଣଙ୍କୁ ଅନ୍ନପୂର୍ଣ୍ଣା ନିଶ୍ଚିତ ଅନ୍ନ ଦେବେ, ଦାରିଦ୍ର୍ୟର ଦୂରତା ଦାରିଦ୍ର୍ୟର ଦୂରତା କରିବେ। ତେଣୁ ଆପଣ ଏହା ନିଶ୍ଚୟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।